is Reporters Today, Odisha's fastest growing web news channel. ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମାଠାରେ ଭାରତୀୟ ଜନତା ପାର୍ଟିର ଜନପରାମର୍ଶ ଜବାବ ମାଗୁଛି ଓଡ଼ିଶା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ସଭା ପୂର୍ବରୁ ସାଧାରଣ ଜନତାଙ୍କ ନିକଟରେ ସରକାରଙ୍କ ସୁବିଧାଗୁଡ଼ିକ ସଠିକ୍ ଭାବେ ପହଞ୍ଚୁଛି କି ନାହିଁ ସେ ବିଷୟରେ ପଚାରି ବୁଝିଥିଲେ। ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଜବାବ ମାଗୁଛି ମହାସମାବେଶରେ ଜବାବ ମାଗୁଛି ଓଡ଼ିଶା ଜନସାଧାରଣଙ୍କ ଆଗରେ ପ୍ରକାଶ କରିଥିଲେ। ଏହି ସଭାରେ ଯାଜପୁର ବିଜେପି ସଭାପତି ଗୌତମ ରାୟ, ପାଣ୍ଡବ ଧଳ, ଧର୍ମଶାଳାର ରମେଶ ପରିଡ଼ା, ପବିତ୍ର ଦାସ, କାହ୍ନୁଚରଣ ଦାସ, ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେବା ସହ ରାଜ୍ୟବାସୀଙ୍କୁ ଜବାବ ମାଗିଥିଲେ। ଭାରତ ସରକାରଙ୍କର କୌଣସି ବି ପ୍ରକଳ୍ପ ଆଜି ରାଜ୍ୟ ସରକାର କରେଇ ଦେବା ମନରେ ନାହାନ୍ତି। ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶା ଲୋକଙ୍କର ବିଶ୍ୱାସ ବଢ଼ୁଥିବା କାରଣରୁ ନବୀନ ବାବୁ ଓଡ଼ିଶାର ଯୁବକ ବାହାର ରାଜ୍ୟକୁ ଯାଇକି ଦାଦନ ଖଟୁ ପଛେ ଓଡ଼ିଶାରେ ଭାରତ ସରକାରଙ୍କର ଲକ୍ଷାଧିକ ଟଙ୍କାର ପ୍ରକଳ୍ପ ନ ହଉ ୟା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଓଡ଼ିଶାର ଲୋକ ୟା ବିରୁଦ୍ଧରେ ଜବାବ ଦେବେ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।